ଅଛି, ବହୁତ ଆଗକୁ ଯାଉଛି, ବହୁତ ଗର୍ବ ଅନୁଭବ ହଉଥିଲା। ବଟ୍ କିନ୍ତୁ ପର୍ସନାଲ ଲାଇଫରେ ସେ ବହୁତ ଭାଙ୍ଗି ପଡିଥିଲା ଆଉ ଜୀବନରେ ସବୁଠାରୁ ବେଶୀ ଘୃଣା କଣ କରେ କହୁଛନ୍ତି ଟ୍ରୋଲିଂକୁ। ଶୁଣନ୍ତୁ because ଯେତେବେଳେ ଶାଶ୍ୱତ ଯୋଶୀ ସାର୍ ଥରେ ମୋର ମନେ ପଡୁଛି, ଥରେ କାନ୍ଦି ଗୋଟେ କାନ୍ଦି। ସୋସିଆଲ ମିଡିଆରେ ତାର ମୃତ୍ୟୁର ଖବର ଗୁଜବ ଉଠିଥିଲା ଏବଂ ସେ ମତେ ଫୋନ କରି ବହୁତ କାନ୍ଦିଥିଲା। କହିଲା, "ଦାଦା, ଦେଖନ୍ତୁ, ମୁଁ ବଞ୍ଚିଛି, ଲୋକମାନେ ମତେ ମୋ ନାଁରେ କେମିତି ଲେଖୁଛନ୍ତି।" ମୁଁ ଏମିତି ବି ଥରେ କହିଥିଲା କି ମୁଁ ମଦ ପିଇବା ଛାଡି ସାରିଲିଣି, ତଥାପି ଦେଖନ୍ତୁ ମୋ ନାଁରେ କେତେ କଥା ଲେଖୁଛନ୍ତି, ମୋ ବାପା ମାଙ୍କ ସାଙ୍ଗରେ କଣ ବିତିବ, ମୋ ବାପା ମା କେତେ ଦୁଃଖ ଅନୁଭବ କରିବେ। ଏସବୁ ଜିନିଷ ତାକୁ ବହୁତ ଫରକ ପଡୁଥିଲା ଏବଂ ତା ସାଙ୍ଗରେ ଯୋଉମାନଙ୍କୁ ଯୋଡି କରିକି କେବେ ବି ମନେକର କଣ୍ଟ୍ରୋଭର୍ସି ଆସିବ କି କଣ ଆସିବ, ସେ ବହୁତ ଦୁଃଖ ଅନୁଭବ କରେ। କହିଲେ ଯେ କାହିଁକି ମାନେ ଏମିତି କରୁଛନ୍ତି। ସେ ଟ୍ରୋଲିଂ କୁ ସେତେ, ଯେହେତୁ କ୍ରିଏଟିଭ ପିଲାଟା, ଟ୍ରୋଲିଂ କୁ ସେତେ ହିସାବରେ ଗ୍ରହଣ କରିପାରୁନଥିଲା। ସୋ ଆମର ପରମ କର୍ତ୍ତବ୍ୟ, ଆମର ପରମ ଧର୍ମ ଯେ ଗୋଟେ କ୍ରିଏଟିଭ ଆର୍ଟିଷ୍ଟ କୁ ଗୋଟେ କ୍ରିଏଟିଭ ଫ୍ରିଡମ ଦେବାଟା ବହୁତ ଜରୁରୀ। ଆଉ ତାକୁ ଆମେ କେବେ ବି ସେଇ ଭଳିଆ କରିବା କଥା ବି ନୁହଁ। ମତେ ଲାଗୁଛି ଯେ ସେ ବହୁତ ସମୟରେ ଡିପ୍ରେସନରେ ରହୁଥିଲା ଆଉ ସେ ଡିପ୍ରେସନ